ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଡିସେସ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଜିରା ରାଇସ୍ର ଥାଳି ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଫାର୍ଷ୍ଟ ଜିରା ରାଇସ୍ ବନେଇବାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛି। ତ ସେଇଠି ମୁଁ ଏବେ ଭାତ ପାଣି ଫୁଟିଲାଣି ଆଉ ସେଥିରେ ଅରୁଆ ଚାଉଳ ପକାଇ ଦେଉଛି। ତ ଆଜି ମୁଁ ଏଠି ଜିରା ରାଇସ୍ ବନେଇବି ଆଉ ଡାଲ ଫ୍ରାଏ ବନେଇବି ଆଉ ପୋଟଳ ଆଳୁ କଷା ବନେଇବି ଆଉ କଲରା ଚିପ୍ସ ଆଉ ପାମ୍ପଡ଼ ବନେଇବି। ତ ଏଠି ମୁଁ ଭାତରେ ଟିକେ ପାଣି ପକାଇ ଯେଉଁ ଲୁଣ ପକାଇ ଦେଉଛି। ଲୁଣ ପରେ ମୁଁ ଏଠି ହାଫ୍ ଚାମଚ ତେଲ ପକାଇ ଦେଉଛି। ତ ଏବେ ଆମେ ଭାତ ବସାଇବା ପାଇଁ ଛାଡ଼ିଦେବା। ଏଠି ମୁଁ ଡାଲ ଫ୍ରାଏ ବନେଇବା ପାଇଁ ଏଠି ହରଡ଼ ଡାଲି ଆଉ ମୁଗ ଡାଲିକୁ ଭିଜେଇକି ନେଇଯାଇଛି। ତ ଏଠି ଆମେ ଡାଲି ବସାଇଦେବା। ଏଠି ହରଡ଼ ଡାଲି ଆଉ ମୁଗ ଡାଲିକୁ ମୁଁ ପ୍ରେସରରେ ପକାଇ ଦେଉଛି। ତ ଏଠି ଜଷ୍ଟ ପ୍ରେସର ଟିକେ ଉପରକୁ, ଡାଲିର ଟିକେ ଉପରକୁ ପାଣି ଦେବେ, ବେଶୀ ପାଣି ଦେବେନି। ଆମେ ଡାଲିଟା ଟିକେ ଗାଢ଼ା ବନେଇବା, ସେଥିରେ ମୁଁ ହଳଦୀ ପକାଇ ଦେଉଛି। ତ ଯେମିତି ଆମେ ହୋଟେଲରେ ଖାଉ ସେମିତି ହିଁ ଲାଗିବ ଫ୍ରେଣ୍ଡସ୍। ନିଶ୍ଚିନ୍ତ ଘରେ ଥରେ ବନେଇକି ଖାଆନ୍ତୁ। ତ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ଏଠି ଟିକେ ତେଲ ପକାଇ ଦେଉଛି। ତାପରେ ଏଟାକୁ ମୁଁ ସିଝେଇବା ପାଇଁ ବସାଇ ଦେଉଛି। ଏବେ ଭାତ ଆମର ହେଇଯାଇଛି ଆଉ ମୁଁ ତାକୁ କାଢ଼ିକି ଟିକେ ଖେଳେଇ ଦେଇଛି ଶୁଖିବା ପାଇଁ। ତ ଚାଲ ରାଇସ୍ର ଯେଉଁ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ କଡ଼େଇ ବସାଇ ଦେଇଛି। କଡ଼େଇରେ ତେଲ 2 ଚାମଚ ନେଇଯାଇଛି। ତ ସେଥିରେ ମୁଁ କିଛି ଡାଲଚିନି ପକାଉଛି, ଗୋଟେ ବଡ଼ ଗୁଜୁରାତି ପକାଉଛି ବା ବଡ଼ ଅଳେଇଚ, ଆଉ ଏଠି କିଛି ଗୋଲମରିଚ ପକାଉଛି। ତ ଏଗୁଡ଼ାକ ଟିକେ ଫୁଟି ଆସିଲେ ମୁଁ ଏଠି ଜିରା ବି ପକାଇ ଦେଉଛି 1 ଚାମଚ। ତ ଜିରାର ହିଁ ଆମର ଜିରା ରାଇସ୍ରେ ଭଲ ସ୍ମେଲ୍ ଆସିବ, ତ ସେଥିପାଇଁ ଜିରା ଟିକେ ଅଧିକା କ୍ୱାଣ୍ଟିଟିର ପକାଇବେ। ତ ମୁଁ ଏଠି 1 ଚାମଚ ଜିରା ପକାଇଛି। ତ ଏଇଟା ଟିକେ ଫ୍ରାଏ କରିଦେଲା ପରେ, ବେଶୀ ଫ୍ରାଏ କରିବେନି, ପୋଡ଼ିଯିବ ଜିରା। ତ ଟିକେ ଫ୍ରାଏ କଲା ପରେ ମୁଁ ଏଥିରେ ଭାତ ପକାଇଦେବି। ମୁଁ ଭାତ ପକାଇ ଦେଉଛି। ଦେଖନ୍ତୁ ମୁଁ ଏଠି ସବୁ ଭାତ ପକାଇ ଦେଇକି ଆକୁ ଗୋଳେଇ ଦେଇଛି। ଏବେ ମୁଁ ଆଉଥରେ ଟିକେ ଲୁଣ ପକାଇ ଦେଉଛି। ଫାଷ୍ଟ ଆମେ ଲୁଣ ପକାଇଥିଲେ, ତ ଏଥିରେ ଦେଖିକି ହିଁ ଲୁଣ ପକାଇବେ। ଏବେ ଆମର ଜିରା ରାଇସ୍ ବନିକି ରେଡ଼ି ହେଇଗଲା। ଏବେ ଆମର ଡାଲି ସେପଟେ ସିଝି ଯାଇଛି। ଏବେ ଆମେ ଡାଲ ଫ୍ରାଏ ବନେଇବା ପ୍ରୋସେସ୍ରେ ଯିବା। ତ ଡାଲ ଫ୍ରାଏ ବନେଇବା ପାଇଁ ମୁଁ ଏଠି କଡ଼େଇରେ 3 ଚାମଚ ଖଣ୍ଡେ ତେଲ ନେଇଯାଇଛି। ସେଥିରେ ମୁଁ 2 ପିଞ୍ଚ ଖଣ୍ଡେ ହେଙ୍ଗୁ ପକାଉଛି। ତାପରେ ଏଠି 1 ଚାମଚ ଜିରା ପକାଉଛି। ତାପରେ ଏଠି ତେଜପତ୍ର ଆଉ ଶୁଖିଲା ଲଙ୍କା ପକାଉଛି। ତାକୁ ଟିକେ ଆମେ ଫୁଟିବାକୁ ଦେବା ଓ ଟିକେ ଫ୍ରାଏ କରି ନେବା। ତାପରେ ମୁଁ ଏଠି ରସୁଣ କାଟିକି ରଖିଥିଲି, 5-6ଟା ରସୁଣର କୋଲାକୁ କାଟିକି ରଖିଥିଲି, ତାକୁ ପକାଇଦେବା। ତ ରସୁଣର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାପରେ ଏଠି ମୁଁ ଗୋଟେ ଛୋଟ ପିଆଜ ଗୋଟେ କାଟିକି ରଖିଥିଲି, ସେ ପିଆଜକୁ ଦେଇଦେଉଛି। ତାପରେ ଆମେ ପିଆଜକୁ ବି ଫ୍ରାଏ କରି ନେବା, ଭଲରେ ଫ୍ରାଏ କରିବା ପିଆଜକୁ ପୁରା ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଟମାଟୋ ପକାଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତ ଟମାଟୋ ଏବେ ମୁଁ ପକାଇ ଦେଉଛି। ଆକୁ ଆମେ ଟମାଟୋଟାକୁ ପୁରା ଭଲରେ ଫ୍ରାଏ କରିବା। ତ ଟମାଟୋ ପକାଇଲା ପରେ ଡେଫିନେଟଲି ଟିକେ ଲୁଣ ଦେଇଦେବେ କି ଟମାଟୋଟା ଟିକେ ଶୀଘ୍ର ସିଝିଯିବ। ତ ଏଠି ଟିକେ ଲୁଣ ଦେଇଦେଉଛି ମୁଁ। ଆମେ ଡାଲିରେ ଲୁଣ ଦେଇଛେ, ତ ସେଥିପାଇଁ ଏଠି ଟିକେ ଦେଖିକି ଲୁଣ ଦେବେ। ତ ଏଠି ଆମର ଟମାଟୋ ସିଝି ଯାଇଛି। ତ ମୁଁ ଏଠି ୟା ଦେହରେ ଟିକେ ହାଫ୍ ହାଫ୍ ଚାମଚ ଖଣ୍ଡେ ଲଙ୍କାଗୁଣ୍ଡ ପକାଉଛି, ଆଉ କିଛି ଗରମ ମସଲା ବି ହାଫ୍ ଚାମଚ ପକାଇଦେବେ। କେବଳ ଲଙ୍କାଗୁଣ୍ଡ ଗରମ ମସଲା ହିଁ ପକାଇବେ ଏଥିରେ। ତ ତାକୁ ଭଲରେ ଫ୍ରାଏ କରି ନେବା। ତାପରେ ଏଥିରେ ମୁଁ ଟିକେ ପାଣି ଦେଉଛି। ମସଲା ଗୁଡ଼ାକ ଆମେ ମିଶାଇ ନେବା ଗୋଟେ ଜାଗାରେ, ଏକଠା କରି ଏକାଠି କରିକି ମିଶାଇ ନେବା ଗୋଟେ ଜାଗାରେ। ତାପରେ ଆମେ ଏଠି ଡାଲି ପକାଇ ନେବା। ଦେଖନ୍ତୁ ମୁଁ ଡାଲି ପକାଇ ନେଇଛି। ଡାଲିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଯେତିକି ବହଳିଆ ଦରକାର ସେତିକି ବହଳିଆ କରିବେ। ଆକୁ ଟିକେ ଢାଙ୍କି ଦେବା ଆମେ ଡାଲିକୁ। ଦେଖନ୍ତୁ ଡାଲି ଆମର ଫୁଟି ଯାଇଛି। ମୁଁ ଏତିକି ହିଁ ୟାର କନସିଷ୍ଟେନ୍ସି ରଖିଛି। ତ ଏବେ ଆମର ଡାଲ ଫ୍ରାଏ ବନିକି ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଚାଲନ୍ତୁ ପୋଟଳ ଆଳୁ କଷା ବନେଇବା। ସେଥିପାଇଁ ମୁଁ ଏଠି ପୋଟଳକୁ କାଟିକି ତାକୁ ହଳଦୀ ଆଉ ଲୁଣରେ ଗୋଳେଇ ନେଇଛି। ତ ଏବେ ମୁଁ ଆକୁ ଫ୍ରାଏ କରିନେବି ପୋଟଳକୁ। ତ କଡ଼େଇରେ ଟିକେ ତେଲ ଗରମ କରିଛି 2 ଚାମଚ ଖଣ୍ଡେ। ତାପରେ ଏଠି ମୁଁ ପୋଟଳ ଗୁଡ଼ା ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ପୋଟଳ କଷାର ରେସିପି ଆଗରୁ ଅପଲୋଡ଼ କରିଥିଲି, ବଟ୍ ଏବେ ମୁଁ ଭାବିଲି କି ଆଉଥରେ ଥାଳି ସହିତ ଟିକେ ପୁରା ଭଲରେ ପୋଟଳ କଷାର ରେସିପି ମୁଁ ଆପଣଙ୍କ ସହିତ ଆଉଥରେ ସେୟାର କରୁଛି। ସେଇଟା ଆପଣ ସେତେବେଳେ ଯେଉଁଟା ବନେଇଥିଲି ସେଥିରେ ଟିକେ ଝୋଳ ଟାଇପ୍ର ବନେଇଥିଲି, ଏବେ ମୁଁ ପୁରା କଷା ବନେଇବି। ଆଉ ଏଇଟା ବହୁତ ସିମ୍ପଲି ଆଉ ବହୁତ ଇଜିଲି, ବେଶୀ ମସଲା ବି ଲାଗିବନି ଆପଣଙ୍କୁ, ହେଇଯିବ ଏଇ ପୋଟଳ ତରକାରୀ। ଦେଖନ୍ତୁ ଏଇଠି ପୋଟଳ ପୁରା ଏମିତି ହିଁ ଆକୁ ଫ୍ରାଏ କରିବେ। ତ ମୁଁ ଏଠି ପୋଟଳ ଫ୍ରାଏ କରିକି କାଢ଼ି ଦେଇଛି। ଏବେ ମୁଁ ଏଥିରେ ଆଉ ଟିକେ ତେଲ ଗରମ କରିକି ଏଥିରେ ମୁଁ ଆଳୁ ଫ୍ରାଏ କରିଦେବି। ତ ଆଳୁକୁ ବି ମୁଁ ସେମ୍ ପ୍ରୋସେସ୍ରେ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଥିଲି। ତ ଏବେ ମୁଁ ଆଳୁକୁ ବି ଫ୍ରାଏ କରିନେବି। ତ ଦେଖନ୍ତୁ ମସଲା ପାଇଁ ମୁଁ ଏଠି ପିଆଜ, ଅଦା, ରସୁଣ ଆଉ ଗୋଟେ ଡାଲଚିନି ନେଇଛି। ତ ଆପଣ ତରକାରୀକୁ ଦେଖିକି ମସଲା କରିବେ। ତ ମୁଁ ମସଲାଟାକୁ ଗ୍ରାଇଣ୍ଡ କରିନେବି। ତ ଏଠି ଆମର ଆଳୁ ବି ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଆମେ ଏବେ ଆଳୁକୁ କାଢ଼ି ନେବା। ତ ଏଠି ସେମ୍ କଡ଼େଇରେ ହିଁ ମୁଁ ଆଉ ଟିକେ ତେଲ ଦେଇଦେଇଛି। ସେଥିରେ ମୁଁ ଗୋଟେ ତେଜପତ୍ର ପକାଇ ନେଉଛି, ଆଉ କିଛି ଜିରା ପକାଇ ନେଉଛି ହାଫ୍ ଚାମଚ ଖଣ୍ଡେ। ତ ଜିରା ଟିକେ ଫୁଟି ଆସିଲା ପରେ ଆମେ ଏଠି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ହାଫ୍ ହାଫ୍ ଚାମଚ ପକାଇଛି। ଯେହେତୁ ତେଲରେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପକାଇଲେ ତରକାରୀରେ ବହୁତ ଭଲ କଲର୍ ଆସେ। ତ ଏଠି ମୁଁ ମସଲା ବାଟିକି ରଖିଥିଲି, ମସଲା ପକାଇ ନେଉଛି। ତ ଏବେ ଆମେ ମସଲାକୁ କଷି ନେବା ଭଲରେ। ତ ଏଠି ଆମର ମସଲା କଷି ହେଇଗଲାଣି, ଟିକେ ଲାଗିଯାଇଛି ମସଲା, କିଛି ଅସୁବିଧା ନାହିଁ। ଏଠି ମୁଁ ଟମାଟୋକୁ ବି ପେଷ୍ଟ କରିକି ରଖିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ସେ ଟମାଟୋ ପେଷ୍ଟକୁ ବି ମୁଁ ପକାଇ ନେଉଛି ଆ ଦେହରେ। ଆଉ ଏବେ ମୁଁ ଭଲରେ କଷି ନେବି। ତ ଯେହେତୁ ମୁଁ ଏଠି ଟମାଟୋ ପକାଇଛି, ତ ଏଥିରେ ମୁଁ ଲୁଣ ପକାଇ ନେବି ଏବେ। ଆଉ ସ୍ୱାଦ ଅନୁସାରେ ଲୁଣ ଯେତିକି ମୋର ତରକାରୀରେ ଦରକାର ସବୁ ଲୁଣ ଏବେ ହିଁ ପକାଇ ନେବି ଏଠି। ତ ଏଠି ଏବେ ମୁଁ ଟମାଟୋକୁ କଷି ନେଉଛି। ଏଠି ଦେଖନ୍ତୁ ମସଲା ଆମର ପାଖାପାଖି 70% କଷି ହେଇଯାଇଛି। ଏବେ ମୁଁ ଏଠି ଧନିଆ ପାଉଡ଼ର ପକାଉଛି 1 ଚାମଚ। ତ ଫ୍ରେଣ୍ଡସ୍, ମୁଁ ଏଠି କେବଳ ଧନିଆ ପାଉଡ଼ର ହିଁ ୟୁଜ୍ କରୁଛି, ଆଉ କୌଣସି ମସଲା ପକାଇବିନି। ତ ଏଠି ଧନିଆ ପାଉଡ଼ରକୁ ମୁଁ ଆକୁ ମିକ୍ସ କରିନେବି ଆ ଦେହରେ ମସଲାରେ। ଏଠି ଆମର ମସଲା କଡ଼େଇରୁ ଛାଡ଼ି ଆସିଲାଣି, ତ ମସଲା ପୁରାପୁରି ରେଡ଼ି ହେଇଗଲାଣି। ଦେଖନ୍ତୁ ଏଠି ମସଲା ଆମର ପୁରା ତେଲ ଛାଡ଼ିଦେଲାଣି ଆଉ କଡ଼େଇ ଛାଡ଼ିଦେଲାଣି, ମସଲା ରେଡ଼ି ହେଇଗଲାଣି। ତ ଏବେ ମୁଁ ଏଥିରେ ଆଳୁ ପକାଇ ନେବି। ଆଳୁ ପକାଇକି ଆଳୁକୁ ବି ମସଲା ସହିତ ଟିକେ କଷି ନେବି। ତାପରେ ଏଠି ମୁଁ ପାଣି ଦେଇଦେବି, ଯେହେତୁ ଟିକେ ଲାଗିଯାଉଛି ମୋର କଡ଼େଇରେ, ତ ସେଥିପାଇଁ ମୁଁ ଏଠି ପାଣି ଦେଇଦେଉଛି ଟିକେ। ତାକୁ ଟିକେ ଗୋଳେଇ ନେବା। ଏବେ ଆଉ ଟିକେ ପାଣି ଦେଇଦେଉଛି। ଆକୁ କିଛି ସମୟ ଢାଙ୍କି ଦେବି। ଢାଙ୍କି ଦେଲେ କଲର୍ ମାନେ ତରକାରୀରେ ଟିକେ ତେଲ ଆସିଯିବ, ଭଲ ଦେଖାଯିବ ତରକାରୀର କଲର୍। ତ ଏଠି ଆମର ଆଳୁ ଟିକେ ସିଝିଗଲାଣି ଆଉ ତରକାରୀର ବି ତେଲ ଛାଡ଼ିଲାଣି। ତ ମୁଁ ଏବେ ଏଇ ଟାଇମ୍ରେ ପୋଟଳ ପକାଇଦେବି। ତ ପୋଟଳ ପକାଇକି ଆକୁ ଗୋଳେଇ ଦେବି, ଆଉ ଯେତିକି ପାଣି ଦରକାର ସେତିକି ପାଣି ଦେଇକି ଏ ତରକାରୀକୁ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ଏତିକି ପାଣି ଦେଇଛି ଆଉ ଏ ତରକାରୀକୁ ମୁଁ ସିଝିବା ପାଇଁ ଛାଡ଼ିଦେବି, ଘୋଡ଼େଇ ଦେବି। ଏପଟେ ମୁଁ କଲରା ଆଳୁ ଚିପ୍ସ ବନେଇବା ପାଇଁ କଲରା ଆଳୁକୁ କାଟିକି ରଖିଦେଇଛି। ବହୁତ ପତଳା ପତଳା କରିକି କଲରା ଆଳୁ କାଟିବେ। ମୁଁ ଏଠି ବେଶୀ କିଛି ପକେଇନି। ତ ଏଠି ସିମ୍ପଲି ଆପଣ ବନେଇ ପାରିବେ ଏଇଟା। ମୁଁ ଏଠି ଅଳ୍ପ ହଳଦୀ ପକେଇଛି ଏଥିରେ, ଆଉ ହାଫ୍ ଚାମଚ ଖଣ୍ଡେ ଲଙ୍କାଗୁଣ୍ଡ ପକେଇଛି, ଆଉ ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ ମୁଁ ପକେଇ ଦେଇଥିଲି, ତ କହିବାକୁ ଭୁଲି ଯାଇଥିଲି, ତ ଏବେ କହିଦେଉଛି। ସ୍ୱାଦ ଅନୁସାରେ ଲୁଣ ପକେଇଛି, ତ ଆଉ ବେସନ ପକେଇଛି 1 ଚାମଚ। ବେସନ ପକେଇକି ଆକୁ ଗୋଳେଇ ନେଉଛି। କିଛି ବି ପାଣି ଆପଣ ଦେବେନି, ସେମିତି ହିଁ ଗୋଳେଇକି ଆକୁ 15 ମିନିଟ୍, 10-15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବେ। ସେ ଆପେ ଆପେ ପାଣି ଛାଡ଼ିଦେବ କଲରା ଆଉ ଆଳୁ। ଆଉ କିଛି ବି ପାଣି ଦେବେନି, ନହେଲେ କ୍ରିସ୍ପି ହେବନି। ଏଇଠି ଆମର ଆଳୁ ପୋଟଳ ତରକାରୀ ବନିକି ପୁରା ରେଡ଼ି ହେଇଗଲାଣି। ଏବେ ଆମେ କଲରାକୁ ଛାଣିଦେବା। ଏଠି ମୁଁ ଗୋଟେ ଗୋଟେ କରିକି କଲରା ଛାଣି ଦେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ରେସିପି କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏଠି ମୁଁ କଲରାକୁ ଏଇ ପ୍ରୋସେସ୍ରେ ଛାଣିକି ବାହାର କରି ନେଉଛି। ତ ଏଠି ଦେଖନ୍ତୁ, ମୁଁ ପାମ୍ପଡ଼ ବି ଛାଣି ଦେଇଛି। ଭିଡ଼ିଓ ବେଶୀ ଲେନ୍ଦି ହେଉଥିଲା, ତ ମୁଁ ଆଉ ଦେଖେଇନି ପାମ୍ପଡ଼କୁ। ତ ଏଠି ଆମର ଭେଜ୍ ଥାଳି ବନିକି ପୁରା ରେଡ଼ି ହେଇଗଲା। ଜିରା ରାଇସ୍, ଡାଲି, ପାମ୍ପଡ଼, କଲରା ଆଳୁ ଚିପ୍ସ ଆଉ ପୋଟଳ ତରକାରୀ। ମୋର ଆଜିର ରେସିପି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।